ଆଜ୍ଞା ମୁଁ ସବୁଦିନ ରାତି 1টাରେ ଉଠୁଛି, କେବଳ ସକାଳକୁ ଅପେକ୍ଷା କରି କରି ପୁଣି ଶୋଇ ପଡୁଛି। ଉଠିଲା ବେଳକୁ ଘଣ୍ଟାରେ ଦିନ 11ଟା ବାଜି ଯାଉଛି। ସକାଳୁ ଉଠୁ ଉଠୁ କାହାର କୋଉ ଚିନ୍ତା, କିନ୍ତୁ ହେଲେ ମୋର ଖାଇବା ଚିନ୍ତା। ସକାଳୁ ଉଠି ସାରିକି ତାପରେ ଆଗମନ କରିଥିଲି ହାଟ ଆଡକୁ। ଆଜି ମୁଁ ହାଟରେ ଦେଖିଲି ବଡ ବଡ ବାଇଗଣ, ତାକୁ ଛାଣିକି ଖାଇବା ପାଇଁ ଭାରି ଇଚ୍ଛା ହେଲା। ବାଇଗଣ କିଣି ସାରି ଆଗକୁ ମାଡି ଚାଲିଲି। ଆଗରେ ଯାଇ ଦେଖିଲି ପ୍ରଥମ ଥର ପାଇଁ ଏମିତି ଗଛ ଦେଖିଲି। ନା ସରି, ଇଏ ହେଲା ଗଛ ନୁହେଁ, ଇଏ ହେଲା କବି ହଉ ଆସ ଯାହା ହଉ ସେଟା ଆପଣ ମାନେ କମେଣ୍ଟ ବକ୍ସ ନିହାତି କହିବେ। ଆଉ ହାଟ ଆସିବ ମାନେ ବେଗି ପରିବା ନ ନେଇକି କଣ ଘରକୁ ଚାଲିଯିବ? ଆଉ ଏ ଭାଇ ଜଣକ ଏମିତି ଦଉଛନ୍ତି ଯେମିତି ବର୍ଷ ସାରା ପରିବା ଏକାଥରେ ନଦୀ ଦଉଛନ୍ତି। ଘରକୁ ଆସି ବାଇଗଣକୁ ଫାଡି ପକେଇବେ, ଆଉ ଏମିତି ହାଣିବେ ଏକାଥର ସାଇଜ ହେଇଯିବ। ଟିକେ ଜାକି ମାଡିକି ଭଲ ଭାବରେ ଧୋଇଦେବେ। ଏସାରି ଗୋଟେ ପାତ୍ରକୁ କାଢି ଆଣିବେ। ବାଇଗଣକୁ ତାପରେ କାଢି ଆଣି ସାରି ଟିକେ ହଳଦୀ ପକେଇଦେବେ। ଆଉ ମୋ ଭଳି ଷ୍ଟାଇଲ ମାରି ପକେଇବେନି, କେତେବେଳେ 2 ମିନିଟ 2 ଘଣ୍ଟା ହେଇଯିବ ସେଟା ବି ଜାଣିପାରିବେନି। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବେ, ଏମିତି ଲଙ୍କା ଗୁଣ୍ଡ ଦେବେ ଯେମିତି ହା ହା ହେବେ। ତାପରେ ଟିକେ ଲୁଣ ଦେବେ, ଭଲ ଭାବରେ ଟିକେ ଗୋଳେଇ ଦେବେ। ତାପରେ କିଛି ସମୟ ପାଇଁ ତାକୁ ଢାଙ୍କିକି ରଖିଦେବେ। ଗୋଟିଏ ପାତ୍ରରେ ବେସନ ନେବେ, ଆଉ ଲୁଣ ନେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ମସଲା ଅଛି ସବୁ ଦେଇଦେବେ। ଆଉ ହଁ, ପାଣି ଦେବାକୁ ଭୁଲିବେନି। ତାପରେ ତ ଗଳେଇ ପକେଇବେ ଆଉ ବାଇଗଣ ପକେଇ ଭଲ କି ଘାଣ୍ଟି ଦେବେ। ତାପରେ ଉପିଆ କରିକି ତେଲରେ ପକେଇଦେବେ। ଯେତିକି ଅଛି ପାଳି ପାଳି କରିକି ସମସ୍ତଙ୍କୁ ପକେଇ ଚାଲିବେ। ଗୋଟିଏ ଛାଡିବେନି, କାହାରି କ୍ଷମ ଛାଡିବେନି, ସମସ୍ତଙ୍କୁ ଛାଡ଼ିବେ। ତ ପ୍ଲେଟରେ ନୂଆ ବୋଉ ଭଳିଆ ସଜେଇକି ଖାଇବା ପାଇଁ ଦେଇଦେବେ।